ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟିଏ କନ୍ୟା ପାଇଁ ଆସିଲେ ଦୁଇଟି ବରଯାତ୍ରୀ ଜଣଙ୍କ ସହିତ ବାହାଘର ଅନ୍ୟ ଜଣ ସହିତ ବିଦାୟ ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଘଟଣା କାରଣ ଏକ ଏମିତି ଅଜବ ଘଟଣା ସାମ୍ନାକୁ ଆସିଛି ଯେଠାରେ ଜଣେ ଯୁବତୀଙ୍କ ବାହାଘର ଥିଲା କନ୍ୟା ପାଇଁ ବାହାଘରରେ ଦୁଇଟି ବରଯାତ୍ରୀ ଆସିଥିଲା ଜଣେ ବରଶହ ବାହାଘର ହେଲା ଓ ଅନ୍ୟ ବର ସହ ଯୁବତୀ ବିଦା ହୋଇଛନ୍ତି ଏହାକୁ ନେଇ ପ୍ରଥମ ବରଘର ଲୋକ ହଙ୍ଗାମା କରିଛନ୍ତି ପ୍ରଥମ ବରପକ୍ଷ ନେଇ ପୁଲିସରେ ଅଭିଯୋଗ ମଧ୍ୟ କରିଛନ୍ତି ଯୁବତୀଙ୍କ ବାପା ଆଉ ଦାଦାଙ୍କୁ ପୁଲିସ୍ ପଚରାଉଚରା କରୁଛି ମା ମାମଲାଟି ଏମିତି ଯେ ଗାଁରେ ଜଣେ ଯୁବତୀଙ୍କର ବାହାଘର ଥିଲା ଯୁବତୀଙ୍କ ପାଇଁ ଦୁଇ ଜଣ ବରଯାତ୍ରୀ ନେଇ ଆସିଥିଲେ ଯୁବତୀ ଜଣକ ପ୍ରଥମ ବରକୁ ବରଣମାଳା ପିନ୍ଧାଇଥିଲେ ଓ ତା'ପରେ ଦ୍ୱିତୀୟ ବର ସହ ଯୁବତୀଙ୍କର ବାହାଘର ହୋଇଥିଲା ଏଭଳି ଘଟଣା ଘଟିବାରୁ ଅନେକ ହଙ୍ଗାମା ହୋଇଥିଲା ଏଥିରେ ପ୍ରଥମ ବର ବର ଘର ଲୋକ ରାଗି ଯାଇ ପୁଲିସରେ ଅଭିଯୋଗ କରିଥିଲେ ପୁଲିସ୍ ତା'ପରେ ଯୁବତୀଙ୍କ ଘର ଲୋକ ବିଦା ହୋଇଯାଇଥିବା ବର ଘର ଲୋକଙ୍କୁ ହେଫାଜତକୁ ନେଇ ପଚରାଉଚରା କରିଛି ପୁଲିସ୍ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛି ଗାଁରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି କାହିଁକିନା ସମସ୍ତେ ଅଜବ ବାହାଘରକୁ ନେଇ ଚର୍ଚ୍ଚା କରୁଛନ୍ତି କିଛି ଲୋକ କହିଛନ୍ତି ଯେ ଝିଅର ବୟସ ମଧ୍ୟ କମ୍ ଥିଲା କିଛି ଲୋକ କହିଛନ୍ତି କନ୍ୟା ଘର ଲୋକ ବାହାଘର ନାଁରେ ଆହୁରି କିଛି ଲୋକଙ୍କୁ ମଧ୍ୟ ଠକିଛନ୍ତି ତେବେ ପୁଲିସ୍ ଟିମ୍ ମାମଲାରେ ଯାଞ୍ଚ କରୁଛି ଯାଞ୍ଚ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଏଟା ଜିଲ୍ଲାରେ ଏକ ଅଜବ ମାମଲା ଆମେ କହିବା ସାମ୍ନାକୁ ଆସିଛି ନିଶ୍ଚିତ ଭାବରେ ବେଧୀରେ ବସିଛନ୍ତି ଦୁଇ ଜଣ ବର ଜଣଙ୍କ ସହିତ ବରଣମାଳା ଆଉ ଜଣଙ୍କ ସହିତ ବାହାଘର ଆଉ ଜଣଙ୍କ ସହିତ ବିଦାୟ ହେଇଛନ୍ତି ଜଣଙ୍କୁ ବାହା ହେଇଛନ୍ତି ଜଣଙ୍କୁ ବିଦାୟ ହୋଇଛନ୍ତି ଏମିତି କିଛି ଅଜବ ଘଟଣା ଘଟିଛି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଏମିତି କିଛି ଅଜବ ଘଟଣା ବାହାଘରକୁ ନେଇ ଘଟିଛି ତ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା'ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର